ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବିନା ପ୍ରେସର କୁକରରେ ଖୁବ କମ ସମୟରେ କ୍ଷୀରି, ଚାଉଳ କ୍ଷୀରି ପ୍ରସ୍ତୁତ କରିବା, ସେ ପୁଣି ଭୋଜିର ସ୍ୱାଦ ପରି। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ବଟନ ଦେବେ ଏବେ, ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ବାସୁମତୀ ଚାଉଳ। ଏହାକୁ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ବଡ଼ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ନେଇପାରିବେ ଚାଉଳ। ଏହିପରି ଖଦଡ଼ା ଭାବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାର ପାଉଡର ବନେଇବାନି, ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଖଦଡ଼ା ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଏହାପରେ ଏହିପରି ବଡ଼ ଜାଗା ନିଅନ୍ତୁ ବା ଏହିପରି ବଡ଼ ଡେକ୍ଚି ନିଅନ୍ତୁ। ଏହାକୁ ଗରମ କରିନେବା ଆଉ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଏହାପରେ ଛେଚା ହୋଇଥିବା ଗୁଜୁରାତିକୁ ପକେଇବା। 3 ରୁ 4ଟି ଗୁଜୁରାତି ନେଇଛି। ଏହାପରେ ଆମେ ଚାଉଳକୁ ପକେଇବା। ଫ୍ରେଣ୍ଡସ୍, ଯଦି ଆପଣ ଚାଉଳ ଧୋଇକି ପକେଇବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ଚାଉଳକୁ ଧୋଇ ନିଅନ୍ତୁ, ତାପରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ମୁଁ ଏମିତି ଚାଉଳ, ଶୁଖା ଚାଉଳ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଇଦେଲି। ଆଉ ଏହିପରି ଘିଅରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫ୍ରେଣ୍ଡସ୍, ଏମିତି ଭାଜିଲେ ଗୁଜୁରାତିର ଫ୍ଲେଭର ଚାଉଳରେ ମିଶି ଯାଇଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏହାପରେ ଆମେ 9 ରୁ 10 ଗ୍ଲାସ୍ କ୍ଷୀର ବ୍ୟବହାର କରିବା। ଆମେ ସେଇଥିରେ କ୍ଷୀର ଦେଇଦେବା। ଆପଣ କି ମିଲ୍କ ପାଉଡର ବି ବ୍ୟବହାର କରିପାରିବେ। ଏହିପରି ଗୋଳେଇ ନବା। 10 ରୁ 15 ମିନିଟ୍ ପରେ ଦେଖିବେ ଏହା ବହୁତ ବହଳିଆ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି 5 ମିନିଟ୍ରେ ମୁଁ ତାକୁ ଏମିତି ଗୋଳେଇ ନେଇଥିଲି ଆଉ ଚାଉଳ ଭଲ ଭାବରେ ଫିଟି ସାରିଲାଣି, ହେଇ ସାରିଲାଣି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଚାଉଳ ଏବେ ଭଲ ଭାବରେ ସିଝି ସାରିଲାଣି ଆଉ କ୍ଷୀର ବି ବହଳିଆ ହେଇ ଆସିଲାଣି। ପ୍ରତି 5 ମିନିଟ୍ କିମ୍ବା 10 ମିନିଟ୍ରେ ଏପରି ତାକୁ ଘାଣ୍ଟି ନେଇଥିବେ। ଦେଖନ୍ତୁ, ଏପରି 15-20 ମିନିଟ୍ ଭିତରେ ଆପଣଙ୍କର ଏପରି କ୍ଷୀରି ପ୍ରସ୍ତୁତ ହେଇଯାଇଥାଏ। ଏହାପରେ ଆମେ ଚିନି ପକେଇଦେବା 1 ବାଉଲ୍। ଫ୍ରେଣ୍ଡସ୍, ଚାଉଳ ଭଲ ଭାବରେ ଫିଟି ସାରିଲା ପରେ ବା ସିଝି ସାରିଲା ପରେ ଆପଣ ଚିନି ପକାନ୍ତୁ। ଏହାପରେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ନେଇଯିବା। ଆପଣ କଡ଼େଇରେ ମଧ୍ୟ ଏହିପରି ଘିଅ ଦେଇକି କାଜୁ ଆଉ କିସମିସକୁ ଭାଜି ପାରିବେ। ମୁଁ ଏହିପରି ଗୋଟେ ଡଙ୍କା ସାହାଯ୍ୟରେ ତାକୁ ଏହିପରି ଭାଜି ନେଉଛି। କାଜୁ ଦେଇଦେବା, ଆପଣଙ୍କ ମନ ପସନ୍ଦ ଅନୁସାରେ କାଜୁ ପକାନ୍ତୁ, ଆପଣଙ୍କୁ ଯେତିକି ଭଲ ଲାଗେ କାଜୁ ସେତିକି ପକାନ୍ତୁ। ମୁଁ ଏଠି 1/2 ବାଉଲ୍ ନେଇଛି କାଜୁ। କାଜୁକୁ ଏହିପରି ଘିଅରେ ଟିକେ ସମୟ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ହବା ପର୍ଯ୍ୟନ୍ତ ତାକୁ ଭାଜି ନେବା ଆଉ ସେଇ କ୍ଷୀରିରେ ଦେଇଦେବା। ଫ୍ରେଣ୍ଡସ୍, ମୁଁ କ୍ଷୀରିଟା ଓହ୍ଲେଇ ଦେଇଛି, ଆପଣ ଏହିପରି କାଜୁକୁ ଭାଜିକି ସେଥିରେ ଦେଇଦେବା। ଏହାପରେ ଆମେ କିସମିସକୁ ବି ଏହିପରି ଘିଅରେ ଟିକେ ଭାଜି ନେବା ଆଉ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ହାଲକା ଘିଅକୁ ଗରମ କରିଦେଲି ଆଉ ସେଥିରେ କିସମିସ ପକେଇକି ଏପରି ଭାଜି ନେଲି, ତାକୁ ମଧ୍ୟ ଏପରି ପକେଇ ନେବା। ଏହାପରେ ଆମେ କ୍ଷୀରିକୁ କଲର୍ କରିବା। ତେବେ ଚାଲନ୍ତୁ କେମିତି କଲର୍ କରିବା ଦେଖିନେବା। ଘିଅରେ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦିଅନ୍ତୁ ଆଉ ତାକୁ କାରାମେଲାଇଜ୍ଡ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏପରି ଗ୍ୟାସ୍ରେ ଲୋ ଫ୍ଲେମ୍ରେ ତାକୁ କରନ୍ତୁ, ତାକୁ ବସେଇକି ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଦିଅନ୍ତୁ।
ଇନଗ୍ରେଡିଏଣ୍ଟସ ଆପଣ ଏଠି ଧ୍ୟାନ ଦେବେ ଯେ ଚିନି ଯେମିତି ନ ପଡ଼ିଯାଏ ଏପରି ତାକୁ ଚଲେଇବାକୁ ପଡିବ ଗୋଟେ ଚାମଚ ସାହାଯ୍ୟରେ। ଏହିପରି ଆପଣ କଡେଇରେ ମଧ୍ୟ କରିପାରିବେ। ଦେଖନ୍ତୁ ଚିନି ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ ଏପରି ଚିନି ଭଲ ଭାବରେ ମେଲ୍ଟ ହେଇ ସାରିଲା ପରେ ଧୀରେ ଧୀରେ ତାର ବବଲ ସେଇ ତେଲ ଘିଅ ଉପରେ ଭାସିବାକୁ ଲାଗିବ। ଗ୍ୟାସର ଫ୍ଲେମ ମିଡିୟମ ଲୋରେ ରଖିକି ଏହିପରି କରନ୍ତୁ। ଦେଖିବେ ଧୀରେ ଧୀରେ ଚିନି ବ୍ରାଉନ କଲର ହେଇ ଆସିଲାଣି ଆଉ ଘିଅରେ ଟିକେ ଟିକେ ଏବେ ଭାସିବାକୁ ଲାଗିବ। ଦେଖନ୍ତୁ ଧୀରେ ଧୀରେ ଏବେ ଉପରକୁ ଉଠି ଆସିଲାଣି, ତାର ବବଲ୍ସ କ୍ରିଏଟ୍ ହେଇଗଲାଣି। ଏବେ ଆମେ ସବୁ ଚିନି ଗୁଡାକ ଯେମିତି ବବଲ୍ସ ହେଇକି ଘିଅରେ ଭାସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଇ କ୍ଷୀରିରେ ତାକୁ ପକେଇଦବା। ଦେଖନ୍ତୁ ସବୁ ଚିନି ଉପରକୁ ଭାସି ଆସିଲାଣି, ଏବେ ସେଇ କ୍ଷୀରିରେ ଆମେ ସେଥିରେ ପକେଇଦବା। ଆଉ ଦେଖନ୍ତୁ ଫ୍ରେଣ୍ଡସ ବଢିଆ କଲର୍ ଦେଖାଯାଉଛି, ଏହାପରେ ଏହାକୁ ଗୋଳେଇ ନବା। ଆଉ ପରଫେକ୍ଟଲି ଯେମିତି ଭୋଜିରେ କ୍ଷୀରି ଆପଣଙ୍କର କଲର୍ ଦେଖାଯାଏ ସେମିତି ହିଁ କଲର୍ ବାହାରିଯିବ, ଆପଣ ଦେଖୁଥିବେ। ଏହାପରେ ଆମେ ଆଉ ଥରେ ଟିକେ ଗ୍ୟାସରେ ବସେଇ ନବା ଆଉ ମିଡିୟମ ଫ୍ଲେମରେ ତାକୁ ଏପରି ଗୋଳେଇ ନବା ଭଲ ଭାବରେ, ଯେମିତି ସବୁ ମିଶିଯିବ ଏକାଠି। ତ ଏହିପରି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପରି ଗୋଳେଇ ନବା ଭଲ ଭାବରେ। ଫ୍ରେଣ୍ଡସ ଆପଣଙ୍କୁ ଏଇ ରେସିପି 20-25 ମିନିଟ୍ ଭିତରେ ରେଡି ହେଇଯାଇଥାଏ। ଏହାପରେ ଆମେ ମିଲ୍କ ମେଡ୍ କୁ ପକେଇବା। ବିନା ପ୍ରେସର କୁକରରେ ଭୋଜି ପରି କ୍ଷୀରି ଖୁବ କମ ସମୟରେ ଏହିପରି ବନେଇ ନିଅନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ବଟନ୍ ଦେବାକୁ ବିଲକୁଲ ବି ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।